ଚାଲନ୍ତୁ ଆଜି ଏମିତି ଏକ କାହାଣୀ ଶୁଣିବା ଯାହା କର୍ତ୍ତବ୍ୟ ଓ ଦେଶଭକ୍ତିର ଗାଥା ଶିଖେଇବ। କାହାଣୀଟି ମରୁଭୂମିର ଥିବା ଏକ ସେନା କ୍ୟାମ୍ପରୁ ଆରମ୍ଭ ହେଉଛି, ଯେଉଁଠିକାର ପବନରେ ବାଲି ନୁହେଁ ବରଂ ଥିଲା କର୍ତ୍ତବ୍ୟ ଓ ଦେଶଭକ୍ତିର ସୁମଧୁର ବାସ୍ନା। ଏହି ଦୁଇଟି ଶବ୍ଦ ଆମ କାହାଣୀର ଜୀବନ ଅଟେ। ପ୍ରଥମ ଭାଗ ଆମକୁ ଆମ କାହାଣୀର ହିରୋ ସହ ପରିଚୟ କରାଉଛି, ଯାହାଙ୍କର ପ୍ରତ୍ୟେକ ଦିନ ସକାଳର ସୂର୍ଯ୍ୟକିରଣରୁ ଆରମ୍ଭ ହୁଏ। ସକାଳର ପ୍ରଥମ ସୂର୍ଯ୍ୟକିରଣ ସେନା କ୍ୟାମ୍ପ ଉପରେ ପଡ଼ିଛି। ଏହାର ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି ଆମର ନାୟକ କ୍ୟାପ୍ଟେନ୍ ଦେବାଶିଷ ମହାନ୍ତି। ନୂଆ ଦିନ, ନୂଆ ସକାଳ, କିନ୍ତୁ ସମାନ କର୍ତ୍ତବ୍ୟ ଯାହା ସେ ପୂର୍ବରୁ ମଧ୍ୟ କରିଆସୁଥିଲେ। ଏହି କର୍ତ୍ତବ୍ୟର ପଛରେ ଆଉ ଏକ ଦୁନିଆ ଥିଲା ତାଙ୍କ ପାଇଁ, ଯାହାକୁ ସେ ସର୍ବଦା ନିଜ ସାଥିରେ ରଖୁଥିଲେ। 3 ବର୍ଷ ଧରି ଘରଠାରୁ ଦୂରେଇ ରହିଥିଲେ କ୍ୟାପ୍ଟେନ୍, ଯାହାକି ଗୋଟେ ଲମ୍ବା ଅପେକ୍ଷା ଥିଲା ତାଙ୍କ ପାଇଁ। ଏହି ସମୟରେ ନିଜର ହିମ୍ମତ କମି ନଥିଲା, ବରଂ 2 ଗୁଣା ହୋଇଯାଇଥିଲା। ପାଖରେ ଥିବା ନିଜ ସ୍ତ୍ରୀ ଓ ଝିଅର ଏକ ହସ ହସ ଫଟୋକୁ ଦେଖି। ଏହା କାଗଜ ଖଣ୍ଡ ହେଇପାରେ ସତ, କିନ୍ତୁ କ୍ୟାପ୍ଟେନ୍ଙ୍କ ପାଇଁ ଏହା ସବୁକିଛି ଥିଲା। ସବୁ ରାତିରେ ବିଛଣାକୁ ଯିବା ପୂର୍ବରୁ ଏହି ଫଟୋକୁ ନିରୀଖି ଦେଖୁଥିଲେ ଏବଂ ଆବେଗଭରା କଣ୍ଠରେ ଫୁସ୍ଫୁସେଇ କହୁଥିଲେ, ବାସ୍ ଆଉ କିଛି ଦିନ ରହିଲା। ତାଙ୍କର ଘରକୁ ଫେରିବାର ଆଶାଟା ସତରେ କେତେ ଦୃଢ଼ ଥିଲା, କିନ୍ତୁ ସୈନିକର ଜୀବନ ତାଙ୍କର ଭରସାଠାରୁ ଅଧିକ ଅନିଶ୍ଚିତତାରେ ଥାଏ, ଏହା ସମସ୍ତଙ୍କୁ ଜଣା। ହଁ ଆଜ୍ଞା, ସେଇଦିନ ରାତି ସବୁକିଛି ବଦଳେଇ ଦେଇଥିଲା ଓ କାହାଣୀର ମୋଡ଼ ବି ନେଇଥିଲା। ସବୁଦିନ ପରି ସୂର୍ଯ୍ୟାସ୍ତ ହେଲା ଏବଂ ମରୁଭୂମିରେ ସନ୍ଧ୍ୟା ଖେଳିଗଲା, କିନ୍ତୁ ସେନା କ୍ୟାମ୍ପର ନୀରବତାରେ କିଛି ଭିନ୍ନତା ପରିଲକ୍ଷିତ ହେଉଥିଲା। ରେଡ଼ିଓରେ ଏକ ମେସେଜ ଆସିଲା, କ୍ୟାପ୍ଟେନ୍, ବର୍ଡର ପାଖରେ ଦୁଶ୍ମନ ହଲଚଲ ହେଉଛନ୍ତି। ବାସ୍, ଏ କେବଳ ଗୋଟେ ମେସେଜ ନଥିଲା, ଏକ ଆହ୍ୱାନ ଥିଲା ଯୁଦ୍ଧର। ଅବସ୍ଥା ଏମିତି ଥିଲା କି ଦୁଶ୍ମନ ଦଳ କ୍ୟାପ୍ଟେନ୍ ଦେବାଶିଷଙ୍କ ଦଳଠାରୁ 5 ଗୁଣା ଅଧିକ ଥିଲା, କିନ୍ତୁ କ୍ୟାପ୍ଟେନ୍ ଦେବାଶିଷଙ୍କ ଦଳ ପଛକୁ ହଟିବା ଶିଖି ନାହାନ୍ତି। ଏହିଠାରେ କାହାଣୀଟି ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଥିଲା। ବାସ୍ କିଛି ସମୟ ଭିତରେ ମରୁଭୂମିର ସେହି ନୀରବତା ଗୁଳି ଓ ବୋମାର ଶବ୍ଦରେ ଫାଟି ପଡ଼ୁଥିଲା। ଯୁଦ୍ଧ ଆରମ୍ଭ ହୋଇସାରିଥିଲା। ସବୁଆଡ଼େ ଧୂଳି, ଧୂଆଁ ଏବଂ ମୃତ୍ୟୁର ଅଜବ ଗନ୍ଧ। ଯୁଦ୍ଧର ଅସଲ ଭୟାନକ ଚିତ୍ର ସମସ୍ତଙ୍କ ଆଖି ଆଗରେ ଥିଲା। ଏହା ଭିତରେ କ୍ୟାପ୍ଟେନ୍ ଦେବାଶିଷଙ୍କ ନଜର ଏକ ଜାଗାରେ ପଡ଼ିଲା, ଗୋଟିଏ ଗ୍ରେନେଡ୍, ଯାହା ତାଙ୍କ ସାଥୀମାନଙ୍କ ନିକଟକୁ ଧୀରେ ଧୀରେ ଗଡ଼ି ଆସୁଥିଲା। ସମୟ ଅଭାବ, ଆଖି ପିଛୁଳାକେ କ୍ୟାପ୍ଟେନ୍ ଡେଇଁ ପଡ଼ିଲେ ସେହି ଗ୍ରେନେଡ୍ ଉପରକୁ। ବାସ୍, କିଛି ସମୟ ଭିତରେ ଧମାକା ଏବଂ ତାପରେ ସମ୍ପୂର୍ଣ୍ଣ ନୀରବତା। କ୍ୟାପ୍ଟେନ୍ ଦେବାଶିଷ ନିଜ ସାଥୀମାନଙ୍କୁ ବଞ୍ଚାଇବାକୁ ଯାଇ ନିଜର ଜୀବନ ଦେଇ ସାରିଥିଲେ। କାହାଣୀଟି ଏଠାରେ ଶେଷ ହୋଇନଥିଲା। ସୈନିକର ବଳିଦାନ ସର୍ବଦା ଜୀବିତ ରୁହେ। ଯେତେବେଳେ କ୍ୟାପ୍ଟେନ୍ଙ୍କ ମରଶରୀର ତାଙ୍କ ଗ୍ରାମରେ ପହଞ୍ଚିଲା, ତାଙ୍କ ଝିଅ ତମନ୍ନା ସ୍କୁଲ ୟୁନିଫର୍ମରେ ଗର୍ବର ସହିତ ସିଧା ଠିଆ ହୋଇଥିଲେ। ଜଣେ ସୈନିକ ତାଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ବସିଲେ ଏବଂ ବୀର ବାପାଙ୍କର ଟୋପି ଓ ତ୍ରିରଙ୍ଗାରେ ଗୋଡ଼ା ହୋଇଥିବା ସମ୍ମାନ ସେଇ ଛୋଟ ଝିଅକୁ ଦେଲେ। ସେଇ ଛୋଟ ଝିଅର ମୁହଁରୁ ବାହାରିଥିବା କଥାଟି ଯେମିତି ଅମର ହୋଇଯାଇଥିଲା। ସେ କହିଲା, ବାପା କହିଥିଲେ, ସୈନିକ କେବେ ମରନ୍ତି ନାହିଁ, ସେମାନେ ତ ସବୁ ସୂର୍ଯ୍ୟୋଦୟରେ ବଞ୍ଚିଥାନ୍ତି। ସେହି ସୈନିକ ଛୋଟ ଝିଅକୁ ସଲାମ କଲେ ଏବଂ ଝିଅଟି ମଧ୍ୟ ସଲାମ କଲା। ହଁ, ତା ଛୋଟ ହାତ ନିଶ୍ଚିନ୍ତ ଥରୁଥିଲା, କିନ୍ତୁ ଆଖିରେ ଲୁହ ନଥିଲା, ଥିଲା ଗର୍ବର ଚମକ। ବୋଧେ ସୂର୍ଯ୍ୟ ସେଦିନ ଟିକେ ଅଧିକ ଚମକୁଥିଲା। ଲାଗୁଥିଲା ଯେମିତି ସେ ମଧ୍ୟ କ୍ୟାପ୍ଟେନ୍ ଦେବାଶିଷଙ୍କୁ ସଲାମ କରୁଛି। ଏଥିରୁ ସୈନିକର କର୍ତ୍ତବ୍ୟ ଓ ବଳିଦାନର ପ୍ରେରଣା ମିଳେ।